ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହି ପ୍ରଥମ ଅଧ୍ୟାୟ ସମ୍ବଳ ଚ୍ୟାପ୍ଟର କୋଶ୍ଚିନ୍ ଆନ୍ସର କରିବା ଏକ ନମ୍ବର କୋଶ୍ଚିନ୍ ରେ ଦେଇଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ ଆଇରେ ଅଛି ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି ଉତ୍ତରରେ ଲେଖିବା ଭୂପୃଷ୍ଠର ସବୁ ସ୍ଥାନରେ ଭୂମି ରୂପ ଓ ଜଳବାୟୁ ସମାନ ହୋଇନଥିବାରୁ ସବୁ ସ୍ଥାନରେ ସବୁ ସମ୍ବଳ ସମ ପରିମାଣରେ ମିଳେ ନାହିଁ ତେଣୁ ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ ଦ୍ୱିତୀୟ ଆୟୁରେ ଅଛି କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ ଉତ୍ତରରେ ଲେଖିବା କୌଣସି ପଦାର୍ଥର କିଛି ମୂଲ୍ୟ ରହିଲେ ଏହା ସମ୍ବଳରେ ପରିଣତ ହୋଇଥାଏ ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ତାହାକୁ ମୂଲ୍ୟ ଦେଇଥାଏ ସୁତରାଙ୍ଗ ଉପଯୋଗିତା ବା ପ୍ରୟୋଜନିତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥ ସମ୍ବଳରେ ପରିଣତ କରେ ଟିପିଲ ଆୟୁରେ ଅଛି ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ ଉତ୍ତର ଲେଖିବା ମଣିଷ ନିଜର ଜ୍ଞାନ ଦକ୍ଷତା ତଥା କାରିଗରି କୌଶଳ ପ୍ରୟୋଗ କରି ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରେ ମଣିଷର ପରିକଳ୍ପନା ଜ୍ଞାନ ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟି ସହାୟକ ହୁଏ ତେଣୁ ମାନବ ସମ୍ବଳ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆଇଭିରେ ଅଛି ସମ୍ବଳ ସଂରକ୍ଷଣ କ'ଣ ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ ବ୍ୟବହାର ହ୍ରାସ ପୁନର୍ଚକ୍ରୀକରଣ ତଥା ପୁନର୍ବ୍ୟବହାର ମାଧ୍ୟମରେ ସମ୍ବଳର ସଂରକ୍ଷଣ କରାଯାଇପାରେ ଭିରେ ଅଛି ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ ଉତ୍ତର ଲେଖିବା ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ ଏହା ସମ୍ବଳ ବିନିଯୋଗ ଆବଶ୍ୟକତା ବା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ବୁଝାଏ ଦୁଇ ନମ୍ବର ଆଇରେ ଅଛି ସମୁଦ୍ର ଜଳରେ ଦଭିବୃତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ ଉତ୍ତର ହେବ ଗ ପଛନ ସମ୍ବଳ କେଉଁଠି ଏକ ମାନବକୃତ ସମ୍ବଳ ଉତ୍ତର ଲେଖିବା ଡାକ୍ତରୀ ଔଷଧ କେଉଁଠି ଏକ ଜୈବ ସମ୍ବଳ ଉତ୍ତର ଖ ହେବ ଶିଳା ଆଇଭିରେ ଅଛି କେଉଁଠି ଏକ ସ୍ଥାନୀୟ ସମ୍ବଳ ନୁହେଁ ଉତ୍ତରରେ ହେବ ବାୟୁ ଭିରେ ଅଛି କେଉଁଠି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ ଉତ୍ତର ହେବ ଘ ପ୍ରତିଯୋଗିତା ଅଛି ପାର୍ଥକ୍ୟ ଦର୍ଶାଅ ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ ପ୍ରଚ୍ଛନ୍ନ ସମ୍ବଳରେ ଅଛି ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ ସେଗୁଡ଼ିକୁ ପ୍ରସନ୍ନ ସମ୍ବଳ କୁହାଯାଏ ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ ଉଦାହରଣ ସମୁଦ୍ର ଜଳରେ ଦ୍ରବୀଭୂତ ସୁନା ରୂପା ଆଦି ମୂଲ୍ୟବାନ ଧାତୁ ଲଦାଖରେ ଥିବା ୟୁରାନିୟମ୍ ଇତ୍ୟାଦି ବିକଶିତ ସମ୍ବଳ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ଏବଂ ବର୍ତ୍ତମାନ ବ୍ୟବହାର କରାଯାଇଛି ସେଗୁଡ଼ିକୁ ବିକଶିତ ସମ୍ବଳ ବା ପ୍ରକୃତ ସମ୍ବଳ କୁହାଯାଏ ଉଦାହରଣ ଛୋଟନାଗପୁର ମାଳଭୂମି ଅଞ୍ଚଳରେ ଧାତବ ଖଣିଜ ଦ୍ରବ୍ୟ ତାଲଚେର ଅଞ୍ଚଳ କୋଇଲା ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୂର୍ତ୍ତିକା ଇତ୍ୟାଦି ଖର ଅଛି ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦଶ ସର୍ବବ୍ୟାପୀ ସମ୍ବଳ ସର୍ବବ୍ୟାପୀ ସମ୍ବଳର ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ ଉଦାହରଣ ଆମେ ଶ୍ଵାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ସ୍ଥାନୀୟ ସମ୍ବଳ ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ ଉଦାହରଣ ଲୁହା ତମ୍ଭା ସୁନା ରୂପା ଭଳି ଖଣିଜ ଦ୍ରବ୍ୟ ପରେ ଅଛି ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳର ପାର୍ଥକ୍ୟ ଦର୍ଶାଅ ନବୀକରଣ ଯୋଗ୍ୟ ସମ୍ବଳ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଏ ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ ଉଦାହରଣ ସୌରଶକ୍ତି ଓ ବନଶକ୍ତି ନବୀକରଣ ଅଯୋଗ୍ୟ ସମ୍ବଳ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ଦ୍ୱାରା ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ ଉଦାହରଣ কইলা পেট্ৰ'লিম প্ৰাকৃতিক গেছ ইত্যাদি বট তুমি কাম কৰি আকবৰ ৰাজ্যসভাৰ ৰব নত্ন মধ্যৰে অব্দুৰ ৰহিম খান সেই লেখিছিলে ৰহিমন পানী ৰেখি বিন পানী চব চোন পানীৰেহে ন উব্ৰে মোতি মনুস জোন ইৰ্থ আছ পানী সংৰক্ষণ কৰা মী ନା ହଂସ ନା ଚକଟା ଅଟାଗୁଳା କିଛି ରହିପାରିବନିଙ୍କ ଲେଖାର ଗୁରୁତ୍ୱ ବୁଝି ପୃଥିବୀ ପାଣିଶୂନ୍ୟ ହୋଇଗଲେ କ'ଣ ଅବସ୍ଥା ହେବ ଶହେଟି ଶବ୍ଦ ମଧ୍ୟରେ ପ୍ରକାଶ କର ଉତ୍ତର ଲେଖିବା ଜଳର ଅନ୍ୟ ନାମ ଜୀବନ ଜଳ ଏକ ମୂଲ୍ୟବାନ ସମ୍ବଳ ପାଣି ବିନା ଉଦ୍ଭିଦ ପ୍ରାଣୀ ଜଗତର ବଞ୍ଚିବା ଅସମ୍ଭବ ପାଣି ବିନା ପୃଥିବୀ ପୃଷ୍ଠରେ বাষ্পমোচন প্ৰক্ৰিয়া হ'ব নাহি ঋতু পৰিৱৰ্তন হ'ব নাহি কি মৌচুমী বায়ু প্ৰৱেশ কৰোঁ জীৱ জগত বিভিন্ন ঋতু উপভোগ বঞ্চিত হ'ব ঋতু অনুযায়ী বিভিন্ন ফুল ফল গতা আদি পুষ্পিত হৈ পাৰিব নাহি ভূপৃষ্ঠৰ উত্ত বঢ়িব মৰুড়ি দেখা দেৱ জলচৰ প্ৰাণী পৃথিৱী পৃষ্ঠুৰু লুপ্ত হৈ যাব কৃষক কৃষি কাৰ্য কৰি পাৰিব নাহি তে শস্য উৎপাদন হৈ পাৰিব নাহি শস্য বিনা উদ্ভিদ আৰু প্ৰাণী জগত মৃত্যুমুখৰে পাৰিব বিজ্ঞানৰ উন্নতিপাই জল আৱশ্যক পাণি ন বিদ্যুৎ শক্তি উৎপন্ন হ'ব নাহিং বিজ্ঞান প্ৰযুক্তিবিদ্যাৰ উন্নতি অস্ভৱ হৈ পাৰিব তে পৃথিৱী পাণিশূন্য হৈগলে ধ্বংস হৈ যাব ଖରେ ଅଛି ତୁମେ ଏକ ପଥର ଖଣ୍ଡ ପତ୍ରକାଗଜ ଓ ଛୋଟ ଡାଳ ସଂଗ୍ରହ କର ତୁମେ ଏସବୁ ସମ୍ଭଳର କି କି ବ୍ୟବହାର କରିପାରିବ ଚିନ୍ତା କର ଓ ନିମ୍ନ ସାରଣୀ ଗୁଡ଼ିକୁ ପୂରଣ କର ପ୍ରଥମେଟି ତୁମ ପାଇଁ କରିଦିଆଯାଇଛି ସାରଣୀ ଗୁଡ଼ିକ ପୂରଣ କରି ଦିଆଯାଇଛି ପ୍ରଥମ ତ ହେଇଯାଇଛି ଆମର ତୁମେ ପଥର ଗୁଡ଼ିକୁ ବ୍ୟବହାର କରିବ ପଥର ଗୁଡ଼ି ବ୍ୟବହାର କରି ଗୋଡ଼ି ଡିଆଁ ଖେଳ ସେଇଟା ହେଉଛି ଖେଳନା ବ୍ୟବହାର ହେଉଛି ଖେଳନା ସେହିଭଳି ଆମେ କରିବା ତୁମେ ପତ୍ରର ବ୍ୟବହାର କରିପାରିବ ପତ୍ରର ବ୍ୟବହାର କରିକି ଆମେ କ'ଣ କରିବା ଖାଇବା ଥାଳିଆ ତିଆରି ପାଇଁ ସେଇଟା ହେଉଛି ସରଞ୍ଜାମ ଜିନିଷ ରଖିବା ଠେଲା ତିଆରି ପାଇଁ ସରଞ୍ଜାମ ବିଭିନ୍ନ ଔଷଧ ପ୍ରସ୍ତୁତି ପାଇଁ ଉତ୍ପାଦନ ଘର ସଜାଇବା ପାଇଁ ସଜାଇବା ଜିନିଷ ଜାଳେନୀ ରୂପେ ବ୍ୟବହାର ପାଇଁ ସରଞ୍ଜାମ স্বাদিষ্ট খাদ্য প্ৰস্তুত পাই উৎপাদন সেইবুলি তুমি এক কাঠি কু ব্যৱহাৰ কৰি পাৰিব কাঠিকি ব্যৱহাৰ কৰি ক' কৰিবা ধূপ বা দিছুলি কাঠি প্ৰস্তুত পাইঞ্জামৰে যাব ডাবল পুোৱা তিয়াৰীপাই খেৰ হ'ব বাদ্য যন্ত্ৰ বজাই পাই সৰঞ্জাম হ'ব ঘৰ সজাই সজাই জিনি ধনুতিৰ তিয়াৰীপাইঞ্জাম फुल ओ पत्र तोलिपि सरन्जाम तुमे एक छोट डालकु व्यवहार गरिपार छोटो डालकु व्यवहार कि घर सजाइवाई सजैवा पूजा कार्य सरजाम लता मडवाई सरपे सर नूतन गछ सृष्टिपलमी पशु म खाद्यप खाद्य समाग्री भिडियो पसन्द आइले अब भिडियोको ल्याक्स सब्सक्राइब गरिदिन्छु धन्यवाद